ହ୍ୟାଲୋ ଏଭ୍ରିବଡି, ମୁଁ ମୁକେଶ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ବହୁତ ସ୍ୱାଗତ ମୋର ଏ ନୂଆ ଭିଡ଼ିଓରେ। ଏମିତି କିଛି କଥା ଆଗକୁ ଆସୁଛି, ଯେଉଁଟାକି ଚାଇନିଜ୍ ଆପ୍ଲିକେସନ୍କୁ ବାଇକଟ୍ କରିବା, ଚାଇନିଜ୍ ପ୍ରଡ଼କ୍ଟକୁ ବାଇକଟ୍ କରିବା, ଚାଇନିଜ୍ ମୋବାଇଲକୁ ବାଇକଟ୍ କରିବା। ତ ମୁଁ ଏଇଠି କହିବି, ପବଜି ଯେଉଁ ଟେନସେଣ୍ଟ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଛି, ସେଇଟା ବି ଅଲସୋ ଚାଇନା ଡେଭଲପ୍ ହେଇଛି। ତ ଏଇଟା ମୋର କୋଶ୍ଚିନ୍ ରହିବ, ଯେଉଁମାନେ କହୁଛନ୍ତି ଚାଇନିଜ୍ ପ୍ରଡ଼କ୍ଟକୁ ବାଇକଟ୍ କରିବା, ଚାଇନିଜ୍ର ସବୁ ଜିନିଷକୁ ବାଇକଟ୍ କରିବା, ତ ମୋର ଏଇଟା କୋଶ୍ଚିନ୍ ରହିବ, କ'ଣ ୟଙ୍ଗଷ୍ଟର ମାନେ ପବଜିକୁ ବାଇକଟ୍ କରିପାରିବେ? ମୁଁ କହିବି, ପବଜି ଟେନସେଣ୍ଟ କମ୍ପାନୀ ଦ୍ୱାରା ଡେଭଲପ୍ ହେଇଛି ଚାଇନାରେ। ତ ୟଙ୍ଗଷ୍ଟରମାନଙ୍କର ଏତିକି ଆଦତ ବଢ଼ିଯାଇଛି ସେଇ ପବଜିକୁ ନେଇକି, ସେଇଟା ମୋତେ କାହିଁ ଲାଗୁନି ମୁଁ ଏମିତି କହିଲା ପରେ ବି ୟଙ୍ଗଷ୍ଟର୍ସମାନଙ୍କ ମାଇଣ୍ଡକୁ ଚେଞ୍ଜ କରେଇବ ଏଇ କଥାଟା ଆଉ ସେମାନେ ଏଇଟାକୁ ବାଇକଟ୍ କରିବେ। ଯେଉଁମାନେ ଆଦତ ହେଇଯାଇଛି, ସେମାନେ ମନା କଲା ପରେ ବି ସେମାନେ ଖେଳିବେ। ଆଉ ଆପଣମାନେ ଯେଉଁ କହୁଛନ୍ତି ଚାଇନାର ସବୁ ଜିନିଷକୁ ବାଇକଟ୍ କରିବା, ସେଇଟା କାହିଁ ମୋତେ ଲାଗୁନି ୟଙ୍ଗଷ୍ଟର୍ସମାନଙ୍କ ପାଇଁ ଏଇଟା ଠିକ୍ ହେବ, ୟଙ୍ଗଷ୍ଟର୍ସ ମାନେ ଏଇଟାକୁ ମାନିବେ, ମୋତେ କାହିଁ ଏଇଟା ଲାଗୁନି। ତାପରେ ଏମିତି ବହୁତ କିଛି ଅଛି, ମୋବାଇଲ ହଉ, ଏମିତି ଟଏସ୍ ହଉ, ଯେଉଁମାନେ ଯେଉଁଟାକି ଛୋଟ ପିଲାମାନଙ୍କ ଖେଳନା, ମୋବାଇଲ ହଉ କି ଯାହା ବି ଏମିତି ହୋମ୍ ଡେକୋରେଟ୍ ହଉ, ଏମିତି ସବୁ ମେଡ଼୍ ଇନ୍ ଚାଇନା। ଆପଣ ମୋତେ ବହୁତ ଜାଣିଥିବେ। ତ କେତେ ଦୂର ପସିବଲ୍ ଇଣ୍ଡିଆରେ ଚାଇନିଜ୍ ପ୍ରଡ଼କ୍ଟକୁ ବାଇକଟ୍ କରିବା? ଆଉ ଗୋଟେ କଥା କହିବି, ଜଳନ୍ଧରରେ ଏମିତି ଜଣେ ଛୁଆ ଅଛି, ଯେ କି କିଛି ଦିନ ପୂର୍ବର କଥା, ଆପଣମାନେ ନ୍ୟୁଜ୍ ପାଇଥିବେ, ତା ଘରୁ 50,000 ଟଙ୍କା ଚୋରେଇକି ପବଜିର ଥିମ୍ କିଣିବାରେ ଇନଭେଷ୍ଟ କରିଦେଲା। ମାନେ ଏଇଟା ଭାବନ୍ତୁ, ସେଇଟା ଏମିତି କେଉଁ ବଡ଼ କଥା ବି ନୁହଁ। ଏମିତି ପବଜିର ଥିମ୍କୁ ଚେଞ୍ଜ କରିବା ପାଇଁ ଘରୁ 50,000 ଟଙ୍କା ଚୋରେଇକି ସେଥିରେ ଇନଭେଷ୍ଟ କରିଦେବା, ଏଇଟା ମୁଁ ବୁଝିପାରୁନି, ଏଇଟା କେଉଁ ଟାଇପ୍ର ଠିକ୍ ଇନଭେଷ୍ଟମେଣ୍ଟ? ଗୋଟେ ଗେମ୍ର ଥିମ୍କୁ ଚେଞ୍ଜ କରିବା ପାଇଁ ଯାଇକି ଘରୁ 50,000 ଟଙ୍କା ଚୋରେଇକି ଆଣିବ, ଏଇଟା କେଉଁ ଟାଇପ୍ର ଠିକ୍ ଇନଭେଷ୍ଟମେଣ୍ଟ? ଏଇଟା ମୁଁ ବୁଝିପାରୁନି। ତ ଆପଣମାନେ ଭାବନ୍ତୁ, ଏମିତି କରିବା ଦ୍ୱାରା ଚାଇନାର ଇକୋନୋମିକୁ ଡେଭଲପ୍ ଆମେ କରାଉନାହାନ୍ତି ତ? ଚାଇନାର ଇକୋନୋମିକୁ ଆମେ ଡେଭଲପ୍ କରାଉଛନ୍ତି। ହଁ, ଏମିତି କରିବା ଦ୍ୱାରା ଚାଇନାର ଇକୋନୋମିକ୍ ଡେଭଲପ୍ ହେଉଛି। ଆଉ ଏମିତି ବହୁତ କିଛି ଆପ୍ ଅଛି, ଯେଉଁଟାକି ଆମେମାନେ ରେଗୁଲାରଲି ୟୁଜ୍ କରୁଛନ୍ତି ଆଉ ଚାଇନାର ଇକୋନୋମିକୁ ଡେଭଲପ୍ ଆହୁରି କରାଉଛନ୍ତି। ଏମିତି ପବଜି ହଉ, ତା'ର ଥିମ୍ ଚେଞ୍ଜ କରିବାର ହଉ, ଏମିତି ଯାହା ବି, ସେସବୁରେ ଚାଇନାର ଇକୋନୋମିକକୁ ଆମେ ଡେଭଲପ୍ କରୁ। ଏମିତି ବହୁତ କିଛି ଆପ୍ ଅଛି, ଯେଉଁଟାକି ମୁଁ ଆପ୍ ଗୋଟା ନାଁ ବି ନେବାକୁ ଚାହିଁବି। ବିଗୋ ଲାଇଭ୍ ହଉ, ଲାଇଭ୍ ମି ହଉ, କ୍ଲବ୍ ଫ୍ୟାକ୍ଟ୍ରି ହଉ, ତାପରେ ବିୟୁଟି ପ୍ଲସ୍ ହଉ, ତାପରେ ଏମିତି ବହୁତ କିଛି ଆପ୍ ଅଛି, ଯେଉଁଟାକି ଆମେ ୟୁଜ୍ କରୁଛନ୍ତି ରେଗୁଲାରଲି ଡେଲି ଲାଇଫ୍ରେ। ଏମିତି ପବଜି ମୋବାଇଲ ଭଳି ତା'ର ସବଷ୍ଟିଚ୍ୟୁଟ୍ ଆପ୍ ଆମେ ପାଇବା। ଏମିତି ବହୁତ ଆପ୍ ଅଛି, ବିଗୋ ଲାଇଭ୍ ହଉ, ୟୁସି ବ୍ରାଉଜର। ୟୁସି ବ୍ରାଉଜର ଏମିତି ଗୋଟେ ଘଟିଆ ଆପ୍, ଯେଉଁଟାକୁ ପ୍ଲେ ଷ୍ଟୋର୍ ଡିଲେଟ୍ ବି କରିଦେଇଥିଲା। ଦିନ ଥିଲା, ପ୍ଲେ ଷ୍ଟୋର୍ ତାକୁ ଡିଲେଟ୍ ବି କରିଦେଇଥିଲା ତାର ଏମିତି ଖରାପ ବିହେଭିଅର୍ ପାଇଁ। ଏମିତି ଏତେ ଏତେ ଗନ୍ଦା ଆଡ଼୍ ଆସୁଛି ସେଇ ଆପ୍ରେ, ଏତେ ଏତେ ଖରାପ ନ୍ୟୁଜ୍ ଆସୁଛି, ସେଥିପାଇଁ ତାକୁ ପ୍ଲେ ଷ୍ଟୋର୍ ବି ଡିଲେଟ୍ କରିଦେଇଥିଲା। ହେଇଲା ପରେ ବି ସେଇ ଆପ୍ ସେମିତି ହିଁ ଅଛି, ସେମିତି ଖରାପ ଖରାପ ଆଡ଼୍ ଆସୁଛି ବାର ବାର, ବହୁତ ଏମିତି କିଛି ଖରାପ ନ୍ୟୁଜ୍ ଆସୁଛି ଏମିତି। ଆଉ ଏମିତି କିଛି ଅଛି, ଯେଉଁଟାକି ଆମେ ୟୁସି ବ୍ରାଉଜର୍ ହଉ, ଆମେ ୟୁସି ବ୍ରାଉଜର୍ ସବଷ୍ଟିଚ୍ୟୁଟ୍ରେ ଆମେ ଗୁଗଲ୍ କ୍ରୋମ୍କୁ ୟୁଜ୍ କରିପାରିବା। ଗୁଗଲ୍ କ୍ରୋମ୍ ତ ବହୁତ ଭଲ। ଏମିତି ଗୁଗଲ୍ର ଯେଉଁ ଯେଉଁ ବି ଆପ୍ ଅଛି, ସେଗୁଡ଼ା ଏମିତି ମୋଷ୍ଟଲି ଭଲ ହିଁ ହେଇଥାଏ। ଏମିତି ଫ୍ରଡ଼୍ ନଥାଏ, ଏମିତି ମୋଷ୍ଟଲି ଭଲ ହିଁ ହେଇଥାଏ ଲୋକମାନଙ୍କ ପାଇଁ ଏମିତି। ଆଉ ଆମେ ଯେଉଁ ଜେଣ୍ଡର, ସେରିଟ୍ ଏସବୁ ସବଷ୍ଟିଚ୍ୟୁଟ୍ସ ପାଇଁ ଆମେ ଜିଓ ସୁଇଚ୍ ୟୁଜ୍ କରିପାରିବା। ଜେଣ୍ଡର, ସେରିଟ୍ ଏସବୁ ଚାଇନିଜ୍ ଆପ୍ଲିକେସନ୍ ଗୁଡ଼ାକ। ଆର ସବଷ୍ଟିଚ୍ୟୁଟ୍ସ ପାଇଁ ଆମେ ଜିଓ ସୁଇଚ୍କୁ ୟୁଜ୍ କରିପାରିବା। ତାପରେ କ୍ୟାମ୍ ସ୍କାନର୍, ଯେଉଁଟାକି ଆମେମାନେ ଏମିତି ଡକ୍ୟୁମେଣ୍ଟ ବଗେରା, ଏସବୁ ଡକ୍ୟୁମେଣ୍ଟ, ସାର୍ଟିଫିକେଟ୍ ଏସବୁ ବଗେରା ସ୍କାନିଂ କରିବା ପାଇଁ କ୍ୟାମ୍ ସ୍କାନର୍ ୟୁଜ୍ କରୁଛନ୍ତି, ସେଇଟା ମୋଷ୍ଟଲି ଚାଇନାରୁ ତିଆରି ହେଇଛି। ତ ତା'ର ସବଷ୍ଟିଚ୍ୟୁଟ୍ ପାଇଁ ଆମେ ୟୁଜ୍ କରିପାରିବା ଆଡୋବ୍ ସ୍କାନର୍। ଆଡୋବ୍ ସ୍କାନର୍ ଏମିତି ବହୁତ ଭଲ ଫିଚର୍ ବି ଆସେ, ଯେଉଁଟାକି ଡକ୍ୟୁମେଣ୍ଟ ବଗେରା ସ୍କାନ୍ କରିବା ପାଇଁ ଏମିତି। ଆଉ ଏମିତି କିଛି ଆପ୍ ଗୁଡ଼ାକର ନାଁ ମୁଁ ନେବାକୁ ଚାହିଁବି, ଯେଉଁଗୁଡ଼ାକ ଚାଇନିଜ୍ ହେଇଥାଏ ଆଉ ତା'ର ସବଷ୍ଟିଚ୍ୟୁଟ୍ ପାଇଁ ଇଣ୍ଡିଆରେ କେଉଁ କେଉଁ ଆପ୍ ଅଛି, ସେସବୁ ନାଁ ନେବାକୁ ମୁଁ ଚାହିଁବି। ବିଗୋ ଲାଇଫ୍, ଲାଇଭ୍ ମି, club factory, UCF, hello, TikTok, beauty plus, mobile agents. ଏବେ ଯେଉଁ ଯେଉଁଗୁଡ଼ା ନାଁ ନେଲି, ସେଗୁଡ଼ାକ ଚାଇନାରେ ଡେଭଲପ୍ ହେଇଛି ଆଉ ସେଗୁଡ଼ାକ ଇଣ୍ଡିଆରେ ବହୁତ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି ଲୋକମାନେ। ତା'ର ସବଷ୍ଟିଚ୍ୟୁଟ୍ ପାଇଁ ଇଣ୍ଡିଆରେ କେଉଁ କେଉଁ ଆପ୍ ଅଛି, ସେଇଟା ମୁଁ କହିବି। ହାଇକ୍, ଜିଓ। ଜିଓର ଯେତେ ସବୁ ଆପ୍ ଅଛି, ସେଗୁଡ଼ାକ ମୋଷ୍ଟଲି ଇଣ୍ଡିଆରେ ହିଁ ଡେଭଲପ୍ ହେଇଛି। ସେୟାର ଚାଟ୍, ଗାନା। ଗାନା ଯେଉଁଟାକି ମୋଷ୍ଟଲି ମ୍ୟୁଜିକ୍ ଶୁଣିବା ପାଇଁ ୟୁଜ୍ କରୁଛ, ସେଇଟା ବି ମୋଷ୍ଟଲି ଇଣ୍ଡିଆରେ ଡେଭଲପ୍ କରାଯାଇଛି। ଆଉ ଜିଓ ସାବନ, ସେଇଟା ବି ମୋ ହିସାବରେ ସାୟଦ ଇଣ୍ଡିଆରେ ହିଁ ଡେଭଲପ୍ କରାଯାଇଛି। ଫ୍ଲିପକାର୍ଟ, ପେଟିଏମ୍, ଜୋମାଟୋ, ଓଲା, ଏସବୁ ଆପଣମାନେ ୟୁଜ୍ କରିପାରିବେ। ଏସବୁ ବେଷ୍ଟ ସବଷ୍ଟିଚ୍ୟୁଟ୍ ହେବ ଚାଇନିଜ୍ ଆପ୍ ମାନଙ୍କ ଠାରୁ, ମୁଁ ଏଇଟା କହିବି। ତ ଯେତେବେଳେ କୋଶ୍ଚିନ୍ ଉଠାଉଛନ୍ତି ଚାଇନିଜ୍ ଜିନିଷକୁ ବାଇକଟ୍ କରିବା, ଚାଇନିଜ୍ ପ୍ରଡ଼କ୍ଟକୁ ବାଇକଟ୍ କରିବା, ତ ମୁଁ ଏଇଟା କହିବି, ରେକମେଣ୍ଡ କରିବି, ଯଦି ଆପଣମାନେ ଚାଇନିଜ୍ ଆପ୍ଲିକେସନ୍ ହଉ, ଚାଇନିଜ୍ ପ୍ରଡ଼କ୍ଟ ହଉ, ଚାଇନିଜ୍ ମୋବାଇଲ୍ ହଉ, ଏସବୁ ବାଇକଟ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଏବେ ଯେଉଁ ଯେଉଁ ନାଁ ଗୁଡ଼ା କହିଲି, ଏଗୁଡ଼ା ମୋଷ୍ଟଲି ଭାରତରେ ଡେଭଲପ୍ ହେଇଛି। ଏଗୁଡ଼ାକ ବେଷ୍ଟ ସବଷ୍ଟିଚ୍ୟୁଟ୍ ହେଇକି ଆସିବ ଚାଇନା ଆପ୍ ମାନଙ୍କ ଠାରୁ, ମୁଁ ଏଇଟା କହିବି। ଆଉ ଗୋଟେ କଥା, ଯେଉଁ ମେନ୍ କଥା ଉଠିଛି ୟଙ୍ଗଷ୍ଟର ମାନେ ପବଜିକୁ ନେଇକି, ଯେଉଁ ଜଳନ୍ଧରର ଯେଉଁ ଛୁଆ ଘରୁ 50,000 ଟଙ୍କା ଚୋରେଇକି ନେଇକି ପବଜିର ଥିମ୍ କିଣିବାରେ ଇନଭେଷ୍ଟ କରିଦେଲା, ତ ମୁଁ କହିବି, ଯେଉଁମାନଙ୍କୁ ଆଦତ ହେଇଛି ସେମାନଙ୍କୁ ତ ମନା କରାଗଲେ ବି ସେମାନେ ଖେଳିବେ ହିଁ ଖେଳିବେ। ତ ମୁଁ ଏଇଟା ରେକମେଣ୍ଡ କରିବି, ଯଦି ମୁଁ ହେଇଥାନ୍ତି ସେଇ ଜାଗାରେ, ଯଦି ମୋର ଆଦତ ହେଇଥାନ୍ତା ପବଜି ମୋବାଇଲ ଖେଳିବା ପାଇଁ, ତ ମୁଁ କ'ଣ କରିଥାନ୍ତି? ପବଜି ମୋବାଇଲ ଖେଳିଥାନ୍ତି ସତ, କିନ୍ତୁ ସେଥିରେ ଏକ ପଇସା ବି ଇନଭେଷ୍ଟ କରିନଥାନ୍ତି। ତ ମୋ ସଜେଷ୍ଟ ଏଇଟା ରହିବ। ଆଉ ଗୋଟେ କଥା, ଯେଉଁମାନେ use PUBG PC, PUBG PC light ଏସବୁ ଖେଳନ୍ତି, ଏସବୁ ଖେଳିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। PUBG PC, PUBG PC light, କାହିଁକିନା ଏଇଟା ମୋଷ୍ଟଲି ସାଉଥ୍ କୋରିଆରେ ହେଇଥାଏ। ହଁ, PUBG PC, PUBG PC light, ଏଗୁଡ଼ାକ ସାଉଥ୍ କୋରିଆ ଡେଭଲପ୍ କରାହେଇଛି। ଏଗୁଡ଼ାକ ଚାଇନିଜ୍ କମ୍ପାନୀ ନୁହଁ। ଆଉ ଯେଉଁଟାକି ପବଜି ମୋବାଇଲ, ସେଇଟା ଚାଇନାରେ ଡେଭଲପ୍ କରାହେଇଛି, ଯେଉଁଟାକି ଟେନସେଣ୍ଟ କମ୍ପାନୀ ଦ୍ୱାରା ଡେଭଲପ୍ ହେଇଛି। ସେଇଟା ଚାଇନା। ଆଉ PUBG PC, PUBG PC light, ଏଇଟା ଚାଇନା ନୁହଁ, ଏଇଟା ସାଉଥ୍ କୋରିଆ। ଆଉ ଗୋଟେ କଥା କହିବି, ଯେଉଁଟାକି ଫ୍ରି ଫାୟାର, ଆପଣମାନେ ଜାଣିଥିବେ ଗରିନା ଫ୍ରି ଫାୟାର, ଏଇଟା କ'ଣ ନା ଏଇଟା ମୋଷ୍ଟଲି ସିଙ୍ଗାପୁରରେ ଡେଭଲପ୍ ହେଇଛି। ଆପଣମାନେ ଏବେ କହିବେ, ଚାଇନାର ସିଙ୍ଗାପୁର ତ ନାଇଁ। ଏଇଟା ଚାଇନାର ସିଙ୍ଗାପୁର ନାହିଁ, ଏଇଟା ସିଙ୍ଗାପୁର, ଏଇଟା ଆଉ ଗୋଟେ କଣ୍ଟ୍ରି ଅଛି। ଏଇଟା ସିଙ୍ଗାପୁର ଡେଭଲପ୍ ହେଇଛି। ଏଇଟା ମୋ ହିସାବରେ ଗୋଟେ ବେଷ୍ଟ ସବଷ୍ଟିଟ୍ୟୁଟ୍ ହେଇପାରିବ, ଗୋଟେ ସିମିଲାର ଆପ୍ ହେଇପାରିବ ପବଜିର। ପବଜିର ସବଷ୍ଟିଚ୍ୟୁଟ୍ ହେଇପାରିବ ଫ୍ରି ଫାୟାର। ଆପଣ ଏଇଟା ବି ଖେଳିପାରିବେ। ଏଥିରେ ବହୁତ ଭଲ ଭଲ ଥିମ୍ ଆସୁଛି, ଏଥିରେ ଭଲ ଭଲ ଫିଚର୍ ବି, ଏମିତି ଏଇଟା ଖେଳିପାରିବେ। ଯେତେବେଳେ ଆପଣମାନେ କହୁଛନ୍ତି ଚାଇନିଜ୍ ପ୍ରଡ଼କ୍ଟକୁ ବାଇକଟ୍ କରିବା ପାଇଁ, ତ ଆଜିର ଏଇ ଭିଡ଼ିଓରେ କିଛି ଏମିତି ହିଁ ଥିଲା। ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଆପଣମାନେ ଚାଇନା ପ୍ରଡ଼କ୍ଟକୁ ବାଇକଟ୍ କରିବା ପାଇଁ, ତ ମୋର ରେକମେଣ୍ଡ ଏଇଟା ରହିବ, ଏଇ ଏଇ ସବୁ ଯଦି ଆପଣମାନେ ପାରିବେ, ତ ଏଇ ଏଇ ସବୁ କରିବା ଦ୍ୱାରା ଆପଣ ଚାଇନିଜ୍ ପ୍ରଡ଼କ୍ଟକୁ ପୁରା କମ୍ପ୍ଲିଟଲି ବାଇକଟ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ଏତିକି ହିଁ। ମୁଁ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ପ୍ରତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଗକୁ ବି ଏମିତି ଇଣ୍ଟରେଷ୍ଟିଂ ଆଉ ନଲେଜେବଲ୍ ଭିଡ଼ିଓ ଆପଣମାନେ ପାଇବେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଥାନ୍ତୁ ମୋ ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।